Radhe Radhe. Thanks to all for watching my video. So now ମୁଁ ଆପଣମାନଙ୍କ ସହିତ ମୋର କିଛି ଏକ୍ସପିରିଏନ୍ସ ସେୟାର କରିବି। ଆଶା କରିବି ଆପଣମାନଙ୍କୁ ଭଲ ଲାଗିବ। ତ ମୁଁ ଆସିଥିଲି ଶନିବାର ଦିନ, ମୁଁ କେନ୍ଦ୍ରାପଡ଼ାରୁ ଆସିଲି ଶନିବାର ଦିନ। ତ ମୋ ରୁମ୍ମେଟ୍ ଆଉ ମୋ ଦୁଇ ଜଣ ସାଙ୍ଗ ହେଇକି ଆସିଲୁ ଯେ ଆମେ ଯିବୁ ମେଲଣ ବୁଲିବା ପାଇଁ। ତାଙ୍କ ସେପଟରେ ଗିରିଆ ଏମିତି ଗଞ୍ଜା ଏମିତି ମେଲଣ ହୁଏ, ମେଲଣ ବୁଲିବାକୁ ଯିବୁ ବୋଲି ଆମେ ଦୁଇ ଜଣ ସାଙ୍ଗ ହେଇକି ଆସିଲୁ, ମାନେ ହଷ୍ଟେଲରୁ ସାଙ୍ଗ ହେଇକି ଆସିଲୁ ରୁମ୍କୁ। ଶନିବାର ଦିନ ମୋ ଘରେ ଥାନ୍ତି, ରବିବାର ଦିନ ତା ସହିତ ଯାଇଥାନ୍ତି, ତାଙ୍କର ଘରକୁ ଯାଇଥାନ୍ତି, ସେଠି ବୁଲିକି ଆସିଥାନ୍ତି। ହେଲେ କିଛି ଅଲଗା ମାନେ ଠାକୁରଙ୍କର କିଛି ବରାଦ ଅଲଗା ଥିଲା। ଆମେ ଯାଇପାରିଲୁନି। ତା ଜେଜେଙ୍କର ହଠାତ୍ ଆସି ପହଞ୍ଚିଛୁ, ତା ସାନ ଜେଜେଙ୍କର ଡେଥ୍ ହେଇଗଲା ଶୁଣିଲୁ। ମନ ଭାରି ଦୁଃଖ ହେଉଥାଏ ଦୁଇ ଜଣଙ୍କର। ମୁଁ ତାକୁ ବାରମ୍ବାର କହୁଥାଏ ଆମେ ଏମିତି ଭାବିକି ଆସିଥିଲି କିନ୍ତୁ ଯାଇପାରିଲିନି, ମନ ଭାରି ଦୁଃଖ ହେଉଥାଏ। ତାପରେ ମୁଁ ଘରେ ଥିଲି। ସେଦିନ ମତର ମେଲଣ ଥାଏ, ମତ ମେଲଣ ତ ଆପଣମାନେ ଜାଣିଥିବେ। ତ ମତ ମେଲଣ ବାପା ଯାଇଥିଲେ, ବାପା ଆସିକି ପହଞ୍ଚିଲେ ଘରେ 11ଟା ପାଖାପାଖି ହେଇଗଲାଣି। ଆମେ ମାଆଙ୍କର ମୋର ବସିଛୁ। ତାକିନା ବାପା କହିଲେ ଆଉ ପାଗଳି ଚାଲ ବାହାର ବସିଥିବେ ଯିବା। ମୁଁ କହିଲି ନା ମୁଁ ଯିବିନି, ଏତେବେଳେ ହେଲାଣି ମୁଁ ଯିବିନି, ମୁଁ ତ କେବେ ଯାଇନି ମେଲଣ, ମୁଁ ଯିବିନି। ବାବା ତ କହିଲେ, ମାଆ ବି କହିଲେ ଚାଲ। ଗୋଟେ ବାହାରିକି ଗଲି, ମାନେ ବହୁତ ଇଚ୍ଛା ଥିଲା। ମୁଁ କେବେ ଆଜି ଆମେ କେବେ ମେଲଣ ବି ଦେଖିନି। ଭଗବାନଙ୍କର ହୁଏତ ସେତିକି ଇଚ୍ଛା ଥିଲା, ତାଙ୍କର ମୋତେ ଦେଖିବାର ଇଚ୍ଛା ଥିଲା। ମେ ବି ସେଇଥିପାଇଁ ମୁଁ ଯାଇପାରିଲି। ମୋ ରୁମ୍ମେଟ୍ ମୁଁ ଆମେ ଦୁଇ ଜଣ ସବୁବେଳେ କଥା ହଉ ଯେ ଆମେ ଯେ ମନ୍ଦିର ଯାଇଥିଲେ ମାନେ ଠାକୁରଙ୍କର ଆମକୁ ଦେଖିବାର ଇଚ୍ଛା ହିଁ ନଥିଲା, ମାନେ ଠାକୁରଙ୍କର ଆମକୁ ଦେଖିବାର ଇଚ୍ଛା ନଥିଲା। ଏମିତି କିଛି ଏକ୍ସପିରିଏନ୍ସ ମାନେ ବହୁତ ଭଲ ଲାଗିଲା, ମାନେ ବହୁତ ହି ଭଲ ଲାଗିଲା। କିଛି ନଥାଏ, ହଠାତ୍ କିନା ମୁଁ ବାହାରିକି ଗଲି। କେବେ ବି ମେଲଣ ଦେଖିନି, ସବୁ ଡିଜେ ତ ଦେଖିଲି, ହେଲେ ସବୁଠୁ ବେଶୀ ଭଲ ଲାଗିଲା ଯେତେବେଳେ ସବୁ ଠାକୁର ଆସୁଥାନ୍ତି ଲାଇନ୍ ୱାଇଜ୍। ଠାକୁର ବହୁତ ସୁନ୍ଦର ଦେଖାଯାଆନ୍ତି, ସବୁ ବିମାନରେ ଠାକୁର ବହୁତ ସୁନ୍ଦର ଦେଖାଯାଉଥିଲେ, ବହୁତ ସୁନ୍ଦର। ମୁଁ ତ କହୁଛି ଏଇସବୁ ପାଇଁ ମୋତେ ସବୁ ବର୍ଷ ଦିଅନ୍ତି, ମୁଁ ଡିଜେ ବରଂ ନ ଦେଖେ, ହେଲେ ଲାଷ୍ଟ ବେଳକୁ ଯାଏ। ସବୁ ବିମାନରେ ଠାକୁର ବିଜେ ହେଇଥିବେ। ମେଲଣ ଯେଉଁ ଆମର ଭଜନ କୀର୍ତ୍ତନରେ ମାହୋଲ ପୁରା ମସ୍ତ ଥିଲା। ମୁଁ ତ କେବେ ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ଦେଖିଲି, ଆଉ ଏକ୍ସପିରିଏନ୍ସ ଲାଜବାବ। ତ ଏବେ ଚାଲନ୍ତୁ ଦେଖିବା ମେଲଣର କିଛି ଝଲକ, ଯାହା ମୁଁ ମୋ କ୍ୟାମେରାରେ କ୍ୟାପଚର୍ କରିପାରିଛି। Ready? Vamos a tocar, ready, stop.
रंग बरसे भीगे चुनर वाले रंग। और राइट गाइस, सबके दोनों के दोनों हाथ ऊपर होना चाहिए गाइस। ओके, रेडी, अगर इसके अलावा कुछ और सुपर शो के लिए सब रेडी है ना? छत्तीस जाते हैं पर कंपटीशन का राजा साइड लेकर रजतपा पावर ऑफ। Three, two, one, let's go. Hostia, boy. कौन भाई टिकट होगा हो भाई? और ये सारी उड़ीसा हिला डालेगा।